ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ମୋ 30 ଡେ ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 27। ଆଜି ସକାଳୁ ମର୍ଣ୍ଣିଂ ୱାକ୍ ଯାଇଥିଲି। ଏବେ ତ ଶୀତ ଦିନ ଷ୍ଟାର୍ଟ ହେଲାଣି, ତ ଥଣ୍ଡା ବି ଲାଗୁଥାଏ ଟିକେ ଟିକେ। ଆସିକି ଗରମ ପାଣି ସହିତ ଲେମ୍ବୁ ମିଶେଇକି ପିଇ ଦେଇଥିଲି। ଆଜି ଘର କାମ ସରୁ ସରୁ ଲେଟ୍ ହେଇଗଲା, ସୋ ମୋର ବ୍ରେକଫାଷ୍ଟ କମ୍ ଲଞ୍ଚ ଏକା ସହିତ ହୋଇଯାଇଥିଲା। ବଢ଼ିଆ ଭାବରେ ଦହି ପଖାଳ ସହିତ ଶାଗ ଭଜା, କଲରା ଭଜା ଆଉ ଓଉ ଖଟା, ସାଲାଡ୍ ଖାଇଥିଲି। ଆଜି ମୁଁ ଟିକେ ଜଲ୍ଦି ଖାଇ ଦେଇଥିଲି, ଯୋଉଟାକି 12ଟା ବେଳେ ଖାଇ ଦେଇଥିଲି। ଇଭିନିଂରେ ଚା ଟିକେ ପିଇକି ଏକ୍ସରସାଇଜ କରିଥିଲି। ଏକ୍ସରସାଇଜରେ ପ୍ରାୟ ମୁଁ 40 ମିନିଟ୍ର ଜୁମ୍ବା ଡ୍ୟାନ୍ସ କରିଥିଲି ଆଉ ତା ସହିତ ୱାର୍କଆଉଟ୍ ବି କିଛି କରିଥିଲି। ଆଜି ବି ମୋର ଦିୱାଲି ସରିନଥିଲା। ଆଜି ବି ମୁଁ ଦୀପ ଲଗେଇଲି, ଆଜି ବି ବାଣ ଫୁଟେଇବାରେ ଲାଗିଥିଲି। ଆଜି ଡିନରରେ ଥିଲା ହୋଲ୍ ତନ୍ଦୁରୀ ଚିକେନ, ଏଇଟା ହିଁ ଖାଇଥିଲି, ଆଉ କିଛି ବି ଆଉ ଖାଇନି ରାତିରେ। ତାପରେ ନାଇଟ୍ ୱାକ୍ ଯାଇକି ଆସିଲି 2.5 କିଲୋମିଟରର। ଆସିକି ଗରମା ଗରମ କ୍ଷୀର ଟିକେ ପିଇ ଦେଇଥିଲି ଆଉ ଶୋଇପଡ଼ିଥିଲି। ଆଜିର ଦିନ ତ ଏମିତି ଯାଇଥିଲା।